नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु, आपमान का प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर प्रश्न रहुची समस्या रहुची ताले स्क्रीन रे फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बह आलोचना करवाहिक दाम्पत्य सुख आपण को कमी मिल पार, आपण को कमी पजिट लाइफ पार्टनर मिल पारे, वैवाहिक दाम्पत्य जीवन केमती कटि पार, आप मेरेज के मेरेज में कहीं अहेतुक विलंब होपण जहाँ भी मेरेज प्रपोजाल आस मेरेज ठीक भाव में आपको प्रोसेस हो पारना शेष मुहूर्त में भांगी जाऊँच कहीं कौन कारण रही देखुं जातकर लग्न को कहीं लग्न आपंकर स्वभाव आपंकर केमती रूचर केमती डिसीजन ने आप मेरेज लाइफ लाइफ रे प्रत्येक जिनसपी आप डिसीजन नौते केते पॉजिटिव नौते केते नेगेटिव नौते केते अचीवमेंट पाते देखापी लग्न को देखे जाए बहुत जिते बड़े प्रश्न आसकर मन भितर लग्न को इनिशियली फोकस करूँ। सेकेंड हाउस आपंकर परिवार स्थान आपंकर वाणी स्थान केमती परिवार आपंकर परिवार आपंकर जहाँ भी रहुची वर्तमान परिस्थिति केमती रपंकर मेरेज लाइफ पर केमती कटि पार आपंकर मेरेज लाइफ देखापी सेकेंड हाउस को देखा जाए। फोर्थ हाउस आपंकर मानसिक स्थिति वर्तमान केमती रोचे पारिवारिक सुख शांति वर्तमान केमती अच्छी मेरेज पर केमती रही फोर्थ हाउस को देखा जाए। सेवेन्थ हाउस आपको केमती लाइफ पार्टनर मिल पारे केमती ट्रेड रहा केमती स्वभाव रहा केते पॉजिटिव मेंटालिटी रही से देखापी सेभेन्थ हाउस को देखा जाए। एइथ हाउस आप जहाँ भी मेरेज करेंगे केते लंगजीविटी रेरेज लाइफ आपंकर केते दीर्घायु रुवेल्थ हाउस पति पत्नी मध्य जहाँ भी बंडिंग रोचे जहाँ भी संबंध रोचे से देखा जाए। टुवेल्थ हाउस को विशेष भाव देखने जापर विशेषकर बहुत कौन जुग अच्छे केते पॉजिटिव अच्छी केते नेगेटिव जुग अच्छी आपों जातक जड़े कला जोड़ी ब्रह्मपुर सहित कथा। हेलो सर, नमस्कार। कौन तो का विषय जानिबे? निजे विषय सर जानो चाहो। कौन तो आपन को जन्म तारीख? 28 नवंबर 1996। समय कौन तो? समय भोर 3:20 सकाळ हेले 29 तारीख हबो। भोर 3:20 हां सकाळ हेले 29 तारीख हबो। जन्मस्थान कोहतु? गंजम गंजनर। कोन जाने चाहचोंती आपन को बिषय आपन? सर मोर बिषय एबे मु ओड परीक्षा देबी, ओ स्टेट परीक्षा देबी, आगु को कॉन्ट्रैक्ट सर मु प्रत्येक समय समस्त सहित न्याय करने चेष्टा करेंगे एवं अधिक अनिष्ट होती सॉफ्ट नेचर रोचे सहजरे विश्वास कर बहुत समय लाइफ रे किसी ना कि भूल डिसीजन आप नहीं जाऊँगी अन्य को साहय करवा अधिकार हो मन भितर किंतु बहुत समय किसी ना कि ठकामी शिकार होती समस्या भितर को टाणी आसान हेल्थ इश्यू प्रत्येक समय लग कि रोचे आपन को कहीं फिफ्थ हाउस लॉर्ड शनि आप गरजे सिक्स्थ हाउस बकरी अच्छी केतु सहित कंजक्शन करुच्छे विशेषकर बॉडी पेन न्यूरोलॉजिकल समस्या और थंडा आपन को अधिक रोच स्किन प्रॉब्लम आसी जाऊँगी आपन को आपण राशि रोचे मिथुन राशि 7/3 पुनर्वसु नक्षत्र मिथुन राशि आपण अधिका अनिष्ट आपण जातक गज किशोर जो क्रिएट हो मन भितर अधिका सात्विक स्वभाव रोचे अन्य को सम्मान करिबा अन्य को साहय करिबा प्रत्येक क्षेत्र में आपण मन भितर रोचे मेरेज पार्टनर बहुत भल मिल पारे आपण को कहीं मेरेजर काराग्रह बृहस्पति आपण जातक पॉजिटिव अच्छे जेहेतु बृहस्पति स्वामी काराग्रह धनुराशि पोषण नौ नवांश विचार राशि पोषण नौ बहुत भल रपं मेरेज लाइफ घर टू उत्तर पूर्व दिगर आपंकर मेरेज हम मेरेज पार्टनर बहुत भल स्वभाव रे बहुत भल सर्विस करुवे
ବର୍ତ୍ତମାନ ସମୟ ଦେଖିବା ମ୍ୟାରେଜ୍ ପାଇଁ ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ। 2023 ଫେବୃଆରୀ ପରେ ପରେ 4 ଫେବୃଆରୀ 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ଯାହା ବି ଚାହୁଁଛନ୍ତି, ଯାହା ବି ଡିଜାୟାର ରଖୁଛନ୍ତି, ସେଇଭଳିଆ ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କ ମ୍ୟାରେଜ୍ ହେବ। କିନ୍ତୁ ଜବ୍ ପାଇଁ ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଜବ୍ ପାଇଁ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ଅଧିକା ପରିଶ୍ରମ କରିବେ, ଅଧିକା ହାର୍ଡ ଲେବର୍ କରିବାକୁ ପଡ଼ିବ ଆପଣଙ୍କୁ। କାହିଁକିନା ସର୍ଭିସ୍ର କାରକର ଶନି ଆପଣଙ୍କ ଜାତକରେ ବକ୍ରି ଅଛି, ସିକ୍ସ ହାଉସ୍ରେ ସଂଘର୍ଷ ହାଉସ୍ରେ ଅଧିକା ସଂଘର୍ଷ କରିବେ, ଅଧିକା ପରିଶ୍ରମ କରିବେ। ପରିଶ୍ରମ କଲା ପରେ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିପାରିବ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଆପଣଙ୍କୁ ଷ୍ଟ୍ରଗଲ୍ର ସମୟ, ଆଗକୁ ବହୁତ ଭଲ ସମୟ ଆପଣଙ୍କୁ ଆସିବ, ବହୁତ ଭଲ ସର୍ଭିସ୍ ଆପଣ ଏଚିଭ୍ କରିପାରିବେ। 2023 ଜୁଲାଇ ପରେ ପରେ 8 ଜୁଲାଇ 2023 ପରେ ପରେ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ସର୍ଭିସ୍ ଆପଣ କରିପାରିବେ। ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରିଛନ୍ତି, ସେହି ହିସାବରେ ଆପଣ ସର୍ଭିସ୍ କରିବେ। ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ଚିକନ୍ ପିନ୍ଧନ୍ତୁ। ଏବଂ ଯେହେତୁ ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି, ଅହେତୁକ ବିଳମ୍ବ ହୋଇଯିବାର ସମ୍ଭାବନା ରହୁଛି, କାହିଁକିନା ଶନିର ପ୍ରଭାବ ରହୁଛି ମ୍ୟାରେଜ୍ ହାଉସ୍ ଉପରେ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ ଏବଂ ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ୍ ଶଙ୍କର ପ୍ରିୟା ତଥା ମାମ୍ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭମ୍। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତଶତୀ ଚଣ୍ଡୀରେ। ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ମ୍ୟାରେଜ୍ ଡ୍ରାଇଭ୍ ଅଛି ଆପଣଙ୍କର। ଆଉ ଜଣେ କଲ୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହଁ ସାର୍, ମୁଁ ରାଧା ସ୍ୱାଇଁ କହୁଥିଲି ଖୋର୍ଦ୍ଧା ଜଟଣୀରୁ। ଆଚ୍ଛା କୁହନ୍ତୁ ସାର୍, ମୁଁ ମୋ ପୁଅ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ସାର୍ January 20, 2011। January 20, 2011। ସମୟ କୁହନ୍ତୁ। ସମୟ ରାତି 10:30। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ଖୋର୍ଦ୍ଧା ଜଟଣୀ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୋ ପୁଅର ଫ୍ୟୁଚର୍, ସେ କେମିତି ପଢ଼ାପଢ଼ି କରିବ, ତା ଭବିଷ୍ୟତ କେମିତି ହବ ସାର୍? ଟିକେ ସେ ମାନେ କମଜୋର ରହୁଛି। ଆଚ୍ଛା ସାର୍, ସେ ବି ଠିକ୍ସେ କହିପାରୁନି, ପଢ଼ାପଢ଼ି ତାର ଏଇନା ଚେଷ୍ଟା ହେଇପାରୁନି। ଆଚ୍ଛା, ତା ଭବିଷ୍ୟତ ସାର୍ କ'ଣ ଅଛି ଟିକେ ଜାଣିବା ପାଇଁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ପିଲାର ହରୋସ୍କୋପ୍ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ପିଲାକୁ, ହେଲ୍ଥକୁ ନେଇକି ଅଧିକା ଚିନ୍ତିତ ଆପଣ, ଏଜୁକେସନ୍କୁ ନେଇକି ମଧ୍ୟ ଆପଣ ଚିନ୍ତା କରୁଛନ୍ତି ଅଧିକ। ଆପଣଙ୍କର ଲଗ୍ନ ରହୁଛି ପିଲାର ଲଗ୍ନ କନ୍ୟା ଲଗ୍ନ, ଯେହେତୁ କନ୍ୟା ଲଗ୍ନ ରହୁଛି ପୃଥିବୀ ତତ୍ତ୍ୱ ଲଗ୍ନ, ଲଗ୍ନ ଲଗ୍ନାଧିପତି ବୁଧ, ମେମୋର କାରାଗ୍ରହ ସେନ୍ସ ଅଫ୍ ହ୍ୟୁମର କାରାଗ୍ରହ 4th ହାଉସ୍ରେ ପୋଜିସନ୍ ରଖୁଛି ଧନୁରାଶିରେ। ଏଥିକାଲ୍ ଟେଣ୍ଡେନ୍ସି ରହିବ, ଅଧିକା ସ୍ୱାଭିମାନୀ ପିଲା ରହିବ, ସାତ୍ୱିକ ସ୍ୱଭାବର ମଧ୍ୟ ପିଲା ରହିବ, ଅଧିକା ପଜିଟିଭ୍ ମେଣ୍ଟାଲିଟି ରଖିବ ପ୍ରତ୍ୟେକ ସମୟରେ ପିଲା। କିନ୍ତୁ ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରୁଛି, କାହିଁକିନା କଥା କହିବାର ପ୍ଲାନେଟ୍, ଟକିଂ ପ୍ଲାନେଟ୍ ବୁଧ ହରୋସ୍କୋପ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ପିଲା ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି। ବର୍ତ୍ତମାନ ସମୟ ମଧ୍ୟ ବୁଧରେ ରାହୁ ଚାଲିଛି, ଆପଣଙ୍କ ହରୋସ୍କୋପ୍ରେ 4th ହାଉସ୍ରେ ବୁଧର ରାହୁର କଞ୍ଜକ୍ସନ୍ ହେଉଛି, ଯୋଗ ରହୁଛି, ସେଥିପାଇଁ କଥା କହିବାରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛି। କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି, ବହୁତ ଭଲ ପିଲା, କାହିଁକିନା ହେଲ୍ଥର କାରାଗ୍ରହ ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ରେ ମୀନ ରାଶିରେ ପୋଷଣ ହେଉଛି, ଲଗ୍ନ ଉପରେ ପୂର୍ଣ୍ଣ ତୃଟି ରଖୁଛି। ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଏଜୁକେସନ୍ ମଧ୍ୟ କରିପାରିବ। ଯାହା ବି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, 28 ଫେବୃଆରୀ 2022 ପରେ ପରେ ବହୁତ ଭଲ ଆସୁଛି, ବହୁତ ପଜିଟିଭ୍ ଚାଲିବ। ଯାହା ବି କଥା କହିପାରୁନାହିଁ ବର୍ତ୍ତମାନ, ଆଗକୁ ମଧ୍ୟ ବହୁତ ଭଲ କଥା କହିବ, ବହୁତ ଶୀଘ୍ର ମଧ୍ୟ ପଢ଼ିବ, ବହୁତ ଶୀଘ୍ର କ୍ୟାଚ୍ କରିବ ପିଲା। ବହୁତ ଭଲ ଏଜୁକେସନ୍ ଅଛି ପିଲାର, ବିଶେଷ କରି ଟେକ୍ନିକାଲ୍ ସେକ୍ଟରରେ ପିଲା ପଢ଼ିପାରିବ। ଟେକ୍ନିକାଲ୍ କାରାଗ୍ରହ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ଉଚ୍ଚ ଅଛି 5th ହାଉସ୍ରେ, ବହୁତ ଷ୍ଟ୍ରଙ୍ଗ୍ ଅଛି ହରୋସ୍କୋପ୍, ଆଗକୁ ବହୁତ ଭଲ ଅଛି, ବିଶେଷ କରି ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି କରିପାରିବ। 2022 ଫେବୃଆରୀ ପରେ ପରେ 28 ଫେବୃଆରୀ 2022ରୁ 2024 ଜୁନ୍ ପର୍ଯ୍ୟନ୍ତ ବହୁତ ଭଲ ସମୟ, ଏଜୁକେସନ୍ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବ, ହେଲ୍ଥରେ ମଧ୍ୟ ବହୁତ ଭଲ ସୁଧାର ଆସିବ। ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ବର୍ତ୍ତମାନ ପ୍ରତିକାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ବିଶେଷ କରି ବର୍ତ୍ତମାନ ସମୟରେ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଞ୍ଚୟ, ଏ ମନ୍ତ୍ରରେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀକୁ। ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଏଜୁକେସନ୍ କରିପାରିବ ପିଲା। ଯେହେତୁ ପିଲାର ରାଶି ରହୁଛି କର୍କଟ ରାଶି, ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି 9/4, ସେଥିପାଇଁ ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି। ନେକ୍ରେ ମୁନ୍ଷ୍ଟନ୍ ଲକେଟ୍ କରିକି ପିନ୍ଧନ୍ତୁ,
मानसिक स्थिरता पाई कंसंट्रेशन पाई एवं फ्यूचर पाई बहुत पॉजिटिव रहिबो। ब्लैक कलर को टोटल अवॉइड करंतु, व्हाइट कलर, येलो कलर, ग्रीन कलर को अधिक यूज करंतु। बहुत भल फ्यूचर अछि, बहुत भल सक्सेस पाई परिबो पिला। आउ जणे कलर जो चिंता सहित कथा पा। हेलो हेलो आगे कोन तो का विषय जानिबे सर? नमस्कार। नमस्कार कलांती से कोथि की अच्छा। अच्छा कोन जाने चाहौ छथि आपन? विवाह विषय जाने चाहौ छथि। अच्छा कोन तो आपनकर जन्म तारीख? हेलो 4 अगस्त 1997। आपन टीवी रो वॉल्यूम को म्यूट रखन। टीवी वॉल्यूम कम दे। 4 अगस्त 1997 समय कोन तो अपराह्न 3:00। जन्मस्थान कोन तो कोलांडी। मैरिज विषय जाने चाहन छन ती आपण? हां मैरिज करे हो 3 फेब्रुअरी हो। अच्छा अच्छा ठीक अछि आ गया। आप कर सब देखिबा आप को लग्न बिचा लग्न लग्न जहाँ भी परिश्रम करचंती जहाँ भी इच्छा रखुचंती लाइफ रे केते पॉजिटिव पाइबे केते शीघ्र पाइबे केते परिश्रम आपको करिया को पड़िबो सेति पाई लग्न लग्नाधिपति मंगल आप हरोस्कोप रे 12th हाउस रे पोजीशन रखुचि एवं शनि आप हरोस्कोप रे शनि मंगल सहित षडाष्टक योग करचि प्रत्येक क्षेत्र रे आप स्ट्रगल करचंती लाइफ रे हेल्थ को रेकि एवं जहाँ भी रिक्वायरमेंट रखुचंती पाइबा पाई जहाँ भी इच्छा रखुचंती पाइबा पाई प्रॉपर्ली पाई परुना। आपको राशि जो देखा कर्कट राशि रोचे आश्लेष नक्षत्र कर्कट राशि 9/4 अमावास्या पाखापाखि आप जन्म होती मानसिक अस्थिरता लग कि रही अस्थिरता अधिक रोचे मन भितर बहुत शीघ्र डिसीजन नहीं जाऊँच किसी ना कि हरिनेस शीघ्रता आस मन भितर वर्तमान समय अधिका स्ट्रगल करते हेल्थ को लेकिन थंडा रिलेटेड समस्या और बॉडी पेन पेट रिलेटेड प्रॉब्लम एवं न्यूरो प्रॉब्लम आपको आसीज लाइफ में मैरिज पर आप प्रश्न हो 7th हाउस को फोकस करवा 7th हाउस लॉर्ड शुक्र जेहेतु आप हरोस्कोप 10th हाउस राहु सहित कंजक्शन करुचे नेगेटिव अच्छी शनि विलंबर कारग्रह 7th हाउस पूर्ण दृष्टि रखुचि स्वामी कारग्रह बृहस्पति बकरी अच्छी आप हरोस्कोप से मैरिज में किसी ना कि विलंब रोचे अहेतुक विलंब हो मैरिज पर ठीक भाव में प्रपोजाल आपको आसी पारना जहाँ भी प्रपोजाल आसको आग को बढ़ी पारना वर्तमान स्ट्रगल करचंती आपंकर समय मध्य नेगेटिव चलची आपंको पई आगको बहुत बल समय आसी आपंको मैरिज हेई पारिबो 2022 अक्टोबर पर 15 अक्टोबर 2022 पर आपंकर मैरिज हेई पारिबो। घरटो दक्षिण पूर्व दिगर आपंको मैरिज हबो मैरिज पार्टनर विशेष करे टेक्निकल सेक्टर रे हेतिबे बहुत बल एटीट्यूड तांकर रहिबो किंतु मैरिज पई गोटे प्रतिकार मध्य करंतु वर्तमान समय रे गोटे चंडी पूजा आपण करंतु विशेषकर कात्यायनी मंत्र को संपूर्ण संपूर्ण करंतु कात्यायनी महामाए महाजोगिन्यधीश्वरी नंद गोपे सुतम देवी पतिं मे कुरुते नम ए मंत्र को संपूर्ण संपूर्ण करंतु सप्तशती चंडी रे बहुत भल मैरेज लाइफ रहिब जहाँ भी चाहूँगी मैरेज को नहीं कि पाई पारिबे आपण राइट हैंड रो मिडिल फिंगर रे गोटे व्हाइट सेपर पिंधतु आपंको मैरेज लाइफ पई आपंकर फ्यूचर पई बहुत पॉजिटिव रहिब एवं मानसिक अस्थिरता प्रत्येक समय लगिक रोचे बहुत कन्फ्यूज अच्छा आपण राइट हैंड लिटिल फिंगर ब्लू मून पिंधतु प्रॉपर्ली डिसीजन पई कनसेट्रेसन पई बहुत पॉजिटिव रहिब। तो दर्शक बंधु आलोचना करचंती देखुचंती आप हरोस्कोप कौन कौन जोग रोचे मैरिज पई विवाह पई विशेषकर केमती मानसिक स्थिति रोचे आपंकर केते पॉजिटिव मेंटालिटी आपण आपंकर स्वभाव केमती रोचे कथबार्ता केमती रोचे आपंकर मानसिक स्थिति पारिवारिक सुख शांति आपंकर वर्तमान केमती रोचे परिवार बाबा माँ सहित केमती संपर्क रखुचंती संबंध रखुचंती केते एप्रिसिएशन मिलुचे आपंकु परिवार से हिसाब से आप मैरिज पार्टनर देखुचंती आप देखंतु आपंकर जा सहित हरोस्कोप आसी मैचिंग करिचंती आपण तांक हरोस्कोप रे केते पॉजिटिव जगह अछि आपंकर हरोस्कोप को लेके केते मैच होउचि विशेष करि आपण मैचिंग करुछंती मैचिंग करबा बहुत पॉजिटिव किंतु मैचिंग परे मध्य विशेष करि देखिबा दरकार आपंकर लग्न केमती रहउची आपंकर लग्न हिसाब रे तांक लग्न केते मैच करिवो मैचिंग करबा दरकार काकिना मन सहित मनर मेल हबा दरकार मन सहित मनर मैच करबा दरकार 4th हाउस सहित 4th हाउस रे जदि मैच होउची तले बहुत भला मेंटालिटी रहइबो मेंटल कंपैटिबिलिटी बहुत भला आसी पारिबो
ମାନସିକ ସ୍ଥିତି ଆପଣ ଉଭୟଙ୍କର ପଜିଟିଭ୍ ରହିବ। ଉଭୟ ଡେଡିକେସନ୍ ରଖିବେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ। ସେଥିପାଇଁ ଦେଖନ୍ତୁ କ'ଣ ଜାତକର ଯୋଗ ରହୁଛି, ଫୋର୍ଥ ହାଉସ୍ରେ କେତେ ପଜିଟିଭ୍ ପ୍ଲାନେଟ୍ ରହୁଛନ୍ତି। ଯଦି ଅଧିକା ପଜିଟିଭ୍ ପ୍ଲାନେଟ୍ ରହୁଛନ୍ତି ଶୁକ୍ର ବୁଧ ଚନ୍ଦ୍ର ବୃହସ୍ପତି, ତାହେଲେ ଅଧିକା ଶୁଭ ପ୍ରଭାବ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ। ଯଦି ଅଧିକା ପାପ ଗ୍ରହ ରହୁଛନ୍ତି ମଙ୍ଗଳ ସୂର୍ଯ୍ୟ ରାହୁ କେତୁ ଶନି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ, ଅଧିକା ଏଗ୍ରେସିଭ୍ ସ୍ୱଭାବ ରହିବ। ଆପଣଙ୍କର ମାନସିକ ସ୍ଥିତି ଆପଣ ହିଁ ନିଜେ ଖରାପ କରିବେ, ଯେଉଁଥିପାଇଁ କି ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଉତାର ଚଢ଼ା ଲାଗିକି ରହିବ ଲାଇଫ୍ରେ ଆପଣଙ୍କୁ। ଆଉ ଜଣେ କଲ୍ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, କୁହନ୍ତୁ ଆଜ୍ଞା, କ'ଣ ଜାଣିବେ? ଆଜ୍ଞା, ଜଗତପୁର କହୁଛି। ଆଜ୍ଞା, ମୋ ପୁଅ ବିଷୟରେ ଟିକେ ଜାଣିବାକୁ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅ 29/10/91 ଜନ୍ମ। 29 ଅକ୍ଟୋବର? ଅକ୍ଟୋବର 1991। ସମୟ କୁହନ୍ତୁ। ସମୟ ସକାଳ 11:00। ଠିକ କୁହନ୍ତୁ। 11:44। ଠିକ କହୁଛନ୍ତି? ଆଜ୍ଞା, ଠିକ କହୁଛନ୍ତି ସମୟ। ହଁ ହଁ, 11:44 ଦିନ। ଜନ୍ମ ସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଗଡ଼ିଜଙ୍ଗ। ଜିଲ୍ଲା କୁହନ୍ତୁ। ଜିଲ୍ଲା କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ମକର ଲଗ୍ନ, ଯେହେତୁ ମକର ଲଗ୍ନ ରହୁଛି ଲଗ୍ନାଧିପତି ଶନି, ବିଳମ୍ବର କାରାଗ୍ରହ ଶନି ଆପଣଙ୍କ ଲଗ୍ନରେ ପୋଜିସନ ରଖୁଛି। ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ଅଧିକା ହାର୍ଡ ଲେବର କରିବାକୁ ପଡ଼ିବ। ପରିଶ୍ରମ ହିସାବରେ ଆପଣ ରେଜଲ୍ଟ ପାଇବେ, କାହିଁକିନା ଭାଗ୍ୟର ସପୋର୍ଟ ଆପଣଙ୍କୁ ପ୍ରପର୍ଲି ମିଳିପାରୁନାହିଁ। ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ହିସାବରେ ଆପଣ ରେଜଲ୍ଟ ପାଇପାରୁନାହାନ୍ତି, କାହିଁକିନା ଆପଣଙ୍କ ଜାତକରେ ଯେହେତୁ ଆପଣଙ୍କର ମିଥୁନ ରାଶି ରହୁଛି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ମିଥୁନ ରାଶିର ଲର୍ଡ ବୁଧ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 10th ହାଉସ୍ରେ ବୁଧ ମଙ୍ଗଳ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ମଙ୍ଗଳ ଆପଣଙ୍କ ଜାତକରେ ଅସ୍ତ ରହୁଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। ଶନିର ପୂର୍ଣ୍ଣ ଦୃଷ୍ଟି ମଧ୍ୟ ରହୁଛି ମଙ୍ଗଳ ଉପରେ। ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ ସର୍ଭିସ୍ ପାଇବା ପାଇଁ, କିନ୍ତୁ ଆଗକୁ ଆପଣ ସର୍ଭିସ୍ ପାଇପାରିବେ। ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ 2022 ଜୁଲାଇ ପରେ ପରେ 9 ଜୁଲାଇ 2022 ପରେ ପରେ ଆପଣ ସର୍ଭିସ୍ ପାଇପାରିବେ। ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରିଛନ୍ତି ଆପଣ, ସେହି ହିସାବରେ ସର୍ଭିସ୍ ପାଇବେ। କିନ୍ତୁ ପିଲା ଜାତକରେ ଯେହେତୁ କର୍କଟ ଆପଣଙ୍କର ଚନ୍ଦ୍ରକେତୁର ଯୋଗ ରହୁଛି 6th ହାଉସ୍ରେ, ଅଧିକା କନଫ୍ୟୁଜ୍ ଅଛି ପିଲା, ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ ଲାଇଫ୍ରେ। ସର୍ଭିସ୍ କରିବ କି ଅନ୍ୟ କିଛି କରିବ କନଫ୍ୟୁଜ୍ ହେଇଯାଉଛି। ଯାହା ବି ସର୍ଭିସ୍ କରିବ ବହୁତ କମ୍ ସମୟ ପାଇଁ ସର୍ଭିସ୍ କରିବାର ଯୋଗ ରହୁଛି ପିଲାର ଜାତକରେ, ସେଥିପାଇଁ ମାନସିକ ଅସ୍ଥିରତା ଲାଗିକି ରହୁଛି, ଅଧିକା ଏଗ୍ରେସିଭ୍ ସ୍ୱଭାବର ମଧ୍ୟ ରହୁଛି, ଅଧିକା ରାଗି ଯାଉଛି, କ୍ରୋଧ ଅଧିକା ଆସିଯାଉଛି। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧାନ୍ତୁ, ଏବଂ ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲ୍ ଏଭଏଡ଼୍ କରନ୍ତୁ, ବ୍ଲୁ କଲର୍, ୟେଲୋ କଲର୍, ସିଲ୍ଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ରହୁଛି, ମାନସିକ ସ୍ଥିତି ଆପଣଙ୍କର କେମିତି ରହିବ। ସେଥିପାଇଁ ଦେଖିବା 4th ହାଉସ୍କୁ। ପ୍ରତ୍ୟେକ ପ୍ଲାନେଟ୍ର ସିଗ୍ନିଫିକାନ୍ସ କ'ଣ ରହିବ 4th ହାଉସ୍ରେ? ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ 4th ହାଉସ୍ରେ ଯଦି ପୋଜିସନ୍ ରଖିବେ, କ'ଣ ରହିବ ଆପଣଙ୍କର ସ୍ୱଭାବ, କେମିତି ରହିବ ଆପଣଙ୍କର ଆଟିଚ୍ୟୁଡ଼, କେମିତି ରହିବ ଆପଣଙ୍କର ପାରିବାରିକ ସ୍ଥିତି ଆଲୋଚନା କରିବା। ଯଦି 4th ହାଉସ୍ରେ ସୂର୍ଯ୍ୟର ପୋଜିସନ୍ ରହୁଛି, ମନ ସ୍ଥାନରେ ଯଦି ସୂର୍ଯ୍ୟ ପୋଜିସନ୍ ରଖିବ, ଅଧିକା ଏଥିକାଲ୍ ରହିବେ ଆପଣ, ମାନସିକ ସ୍ତରରେ ଅଧିକା ଷ୍ଟ୍ରଙ୍ଗ ମେଣ୍ଟାଲିଟିରେ ଆପଣ ରହିବେ, ଅନ୍ୟକୁ ପ୍ରତ୍ୟେକ ସମୟରେ ଆପଣ ଗାଇଡ଼ କରିବା ପାଇଁ ଚେଷ୍ଟା କରିବେ, ପରିବାରରେ ବହୁତ ଭଲ ଗାଇଡ଼ାନ୍ସ ରହିବ ଆପଣଙ୍କର, ଅଧିକା ଏଥିକାଲ୍ ଟେଣ୍ଡେନ୍ସି ଆପଣ ରଖିବେ, ପ୍ରତ୍ୟେକ ସମୟରେ ଅନ୍ୟକୁ ସାହାଯ୍ୟ କରିବା, ପ୍ରତ୍ୟେକ ସମୟରେ ନିଜର ଆପଣଙ୍କୁ ପରିଶ୍ରମ ଅଧିକା କରିବା, ପରିବାରର ପ୍ରତ୍ୟେକ ବିପରୀତ ପରିସ୍ଥିତିକୁ ଫେସ୍ କରିବା, ଆପଣଙ୍କ ଭିତରେ ପୋଟେନ୍ସିଆଲ୍ ରହିବ। ଯଦି ସୂର୍ଯ୍ୟ ଜାତକରେ 4th ହାଉସ୍ରେ ଷ୍ଟ୍ରଙ୍ଗ ଅଛି, ଆପଣ ସାତ୍ତ୍ୱିକ ସ୍ୱଭାବ ରହିବେ, ସ୍ୱାଭିମାନୀ ମଧ୍ୟ ଅଧିକା ରହିବେ,
ଏବଂ ଲଜିକ୍ ମଧ୍ୟ ଆପଣଙ୍କ ଭିତରେ ଅଧିକ ରହିବ। ବହୁ ସମୟରେ କିଛି ନା କିଛି ସମ୍ପର୍କ ଆପଣଙ୍କର ମଧ୍ୟ ଖରାପ ରହିବ ପରିବାରରେ। ଆଉ ଜଣେ କଲ ଜୁଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ମୋ ନାଁ ସୁପ୍ରଜିତ ମିଶ୍ର, ମୁଁ ପୁରୀରୁ କହୁଛି। ଆଚ୍ଛା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍ ମୋର ଜବ୍ କେବେ ହବ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜନ୍ମ ତାରିଖ କୁହନ୍ତୁ। May 20, 1999। 20 May 1999। 1999 ଆଜ୍ଞା। ସମୟ କୁହନ୍ତୁ। ସମୟ ସନ୍ଧ୍ୟା 6:10। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ପୁରୀ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲି। କ'ଣ ପଢାପଢି କରୁଛନ୍ତି? ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି। ଆଚ୍ଛା, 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 ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣ ଜବ୍ ପାଇଁ ଅଧିକା ଚିନ୍ତିତ ରହୁଛନ୍ତି। ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଯେହେତୁ ବିଛା ଲଗ୍ନ ରହୁଛି ଅଧିକା ଟେକ୍ନିକାଲ ଲଗ୍ନ, ଆପଣଙ୍କର ଟେକ୍ନିକାଲ ମେଣ୍ଟାଲିଟିରେ ରହୁଛନ୍ତି ଆପଣ। ଆପଣଙ୍କ ରାଶି କିନ୍ତୁ ରହୁଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଆପଣଙ୍କର 8/4। ଯେହେତୁ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି, ଭାଗ୍ୟସ୍ଥାନରେ ଚନ୍ଦ୍ରଗ୍ରହଣ କ୍ରିଏଟ୍ ହେଉଛି ଆପଣଙ୍କର। ମାନସିକ ଅସ୍ଥିରତା ଅଧିକା ରହୁଛି, ମନ ଭିତରେ ଅଧିକା ହରିନେସ୍ ରହୁଛି, ଅଧିକା ଶୀଘ୍ରତା ଆସିଯାଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ଅଧିକା ଶୀଘ୍ରତା ଯୋଗୁଁ ନେଗେଟିଭ ନେଇଯାଉଛନ୍ତି, ଅଧିକା ଓଭର କନ୍ଫିଡେନ୍ସ ଅଧିକା ରହୁଛି ମନ ଭିତରେ। ବହୁ ସମୟରେ ଆପଣଙ୍କର ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ କାର୍ଯ୍ୟ କରିପାରୁନାହାନ୍ତି ଆପଣ, ଏକ୍ଜାମିନେସନ୍ରେ ମଧ୍ୟ ରେଜଲ୍ଟ ଆପଣ ପ୍ରପର୍ଲି ପାଇପାରୁନାହାନ୍ତି, କାହିଁକିନା ଯାହା ବି ପଢ଼ାପଢ଼ି କରୁଛନ୍ତି ଆପଣ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, କନ୍ସେନ୍ଟ୍ରେସନ୍ ଲେକ୍ କରୁଛନ୍ତି ଆପଣ। ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଟ୍ରାଏ କରୁଛନ୍ତି ଆପଣ, 6th ହାଉସ୍ କମ୍ପିଟିସନ୍ ହାଉସ୍, 6th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ। ଯେହେତୁ 12th ହାଉସ୍ରେ ବକ୍ରି ଅଛି, ଅଧିକା ଲେଜିନେସ୍ ଆପଣଙ୍କ ମନ ଭିତରେ ରହୁଛି, ଲେଜିନେସ୍ ଅଧିକା ରଖୁଛନ୍ତି, ପ୍ରପର୍ଲି ପଢ଼ିପାରୁନାହାନ୍ତି ଆପଣ, କନ୍ସେନ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛନ୍ତି, ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ, ମାନସିକ ସ୍ଥିତି ଆପଣଙ୍କ ନେଗେଟିଭ୍ ରହୁଛି, ଫିକିଲ୍ ଅଧିକା ରହୁଛନ୍ତି, ଅଧିକା ଏଗ୍ରେସିଭ୍ ସ୍ୱଭାବରେ ମଧ୍ୟ ରହୁଛନ୍ତି, କିନ୍ତୁ ବହୁତ ସଫ୍ଟ ନେଚର୍ର, ବହୁତ ସହଜରେ ଅନ୍ୟକୁ ବିଶ୍ୱାସ କରୁଛନ୍ତି ଆପଣ, କିନ୍ତୁ ବହୁତ ଭଲ ପଢ଼ୁଛନ୍ତି ମଧ୍ୟ, କିନ୍ତୁ କନ୍ସେନ୍ଟ୍ରେସନ୍ ଲେକ୍ କାରଣରୁ ଆପଣ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ପଢ଼ାପଢ଼ିରେ, କିନ୍ତୁ ଆଗକୁ ବହୁତ ବଡ଼ ପଢ଼ିପାରିବେ, ବହୁତ ଭଲ ଏଚିଭ୍ କରିପାରିବେ ଆପଣ। 2022 ନଭେମ୍ବର ପରେ ପରେ, 20 ନଭେମ୍ବର 2022 ପରେ ପରେ ବହୁତ ଭଲ ଯୋଗ ରହୁଛି ଆପଣଙ୍କୁ। କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଫୋକସ୍ କରନ୍ତୁ, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କ ଜାତକରେ ଯେହେତୁ ନୀଚ ଅଛି, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ପରିଶ୍ରମ କଲାପରେ ବହୁତ ଭଲ ସର୍ଭିସ୍ ଏଚିଭ୍ କରିପାରିବେ ଆପଣ। ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି, ଅଧିକା କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ବହୁତ ଶୀଘ୍ର ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, କିଛି ନା କିଛି ଶତ୍ରୁ ମଧ୍ୟ ଆପଣ ନିଜେ ହିଁ କ୍ରିଏଟ୍ କରୁଛନ୍ତି, ସମ୍ପର୍କ ମଧ୍ୟ ଖରାପ କରୁଛନ୍ତି। କନ୍ସେନ୍ଟ୍ରେସନ୍ ବହୁତ ପଜିଟିଭ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେୟାର ପିନ୍ଧନ୍ତୁ, ଏଜୁକେସନ୍ ଉତ୍ତରତର ଉନ୍ନତି ପାଇଁ ଏବଂ ଫ୍ୟୁଚର୍ରେ ସକ୍ସେସ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି ବିବାହ ପାଇଁ, ବିଶେଷ କରି କାହିଁକିନା ବିବାହ ପାଇଁ ଦେଖନ୍ତୁ ଆପଣଙ୍କର କେମିତି ମନ ରହୁଛି, କେମିତି ସ୍ୱଭାବ ରହୁଛି, କେମିତି କଥାବାର୍ତ୍ତା ଆପଣଙ୍କ ରହୁଛି, କଥାବାର୍ତ୍ତା ମାଧ୍ୟମରେ କେତେ ଆଟାଚମେଣ୍ଟ ଆପଣ ରଖୁଛନ୍ତି ପରିବାରରେ, କେତେ ଡିଟାଚମେଣ୍ଟ ଆଣୁଛନ୍ତି, ଦେଖିବା ପାଇଁ ସେକେଣ୍ଡ ହାଉସ୍କୁ ଦେଖନ୍ତୁ, କାହିଁକିନା କଥାବାର୍ତ୍ତା କେମିତି ପଜିଟିଭ୍ ଆପଣ କରୁଛନ୍ତି। ଯଦି ସେକେଣ୍ଡ ହାଉସ୍ରେ ପଜିଟିଭ୍ ପ୍ଲାନ୍ ରହୁଛନ୍ତି, ତାହେଲେ ବହୁତ ଭଲ ପଜିଟିଭ୍ ମେଣ୍ଟାଲିଟି ଆପଣଙ୍କର, ବହୁତ ଭଲ କଥାବାର୍ତ୍ତା, ବହୁତ ଭଲ କନ୍ଭର୍ସେସନ୍ ମଧ୍ୟ ଆପଣ କରିବା ପାଇଁ ଚେଷ୍ଟା କରିବେ ପ୍ରତ୍ୟେକ ସମୟରେ। କିନ୍ତୁ ଅଶୁଭ ଗ୍ରହଙ୍କର ପ୍ରଭାବ ଯଦି ସେକେଣ୍ଡ ହାଉସ୍ରେ ରହୁଛି, ତାହେଲେ ପରିବାରରେ ପ୍ରତ୍ୟେକ ସମୟରେ କିଛି ନା କିଛି ଅଶାନ୍ତି କ୍ରିଏଟ୍ ହେବ, ଆପଣ ହିଁ ନିଜେ କ୍ରିଏଟ୍ କରିବେ ଅଶାନ୍ତି, ଆପଣଙ୍କର କଥା ମାଧ୍ୟମରେ ଶତ୍ରୁ କ୍ରିଏଟ୍ ହେବେ। ଦେଖନ୍ତୁ କ'ଣ ଯୋଗ ରହୁଛି ଆପଣଙ୍କର ସେକେଣ୍ଡ ହାଉସ୍ରେ, କେତେ ବାଲାନ୍ସ ହୋଇପାରିବ, କେତେ ଶୁଭ ପ୍ରଭାବ ଅଛି ଆପଣଙ୍କର ସେକେଣ୍ଡ ହାଉସ୍ରେ। 4th ହାଉସ୍ ଦେଖନ୍ତୁ, ମାନସିକ ସ୍ଥିତି ଆପଣଙ୍କର କେମିତି ରହୁଛି, କେମିତି ମେଣ୍ଟାଲି କଣ୍ଡିସନ୍ ରହୁଛି ଆପଣଙ୍କର, କେତେ ଷ୍ଟ୍ରଙ୍ଗ୍ ଆଟିଚ୍ୟୁଡ଼୍ ରହୁଛି ଆପଣଙ୍କର, କେତେ ସଫ୍ଟ ନେଚର୍ ରହୁଛି ଆପଣଙ୍କର, ସେହି ହିସାବରେ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ ଯଦି କରୁଛନ୍ତି, ତାହେଲେ ବହୁତ ପଜିଟିଭ୍ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍।
ଯଦି କିଛି ରଙ୍ଗ ଲାଇଫ୍ ପାର୍ଟନର ଆପଣ ଚଏସ୍ କରୁଛନ୍ତି, ଆପଣ ପଜିଟିଭ୍ ହେଉଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ଯଦି ନେଗେଟିଭ୍ ମେଣ୍ଟାଲିଟି ରହୁଛନ୍ତି, ଆପଣଙ୍କୁ ମ୍ୟାଚ୍ କରୁନାହାନ୍ତି, ତାହେଲେ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣ ଫେସ୍ କରିବେ। ମ୍ୟାରେଜ୍ ଲାଇଫ୍ରେ ଉତ୍ତାର ଚଢ଼ାପ ଲାଗିକି ରହିବ। ଫୋର୍ଥ ହାଉସ୍ରେ ଯଦି ସୂର୍ଯ୍ୟର ପୋଜିସନ୍ ନେଉଛି, ତାହେଲେ ଅଧିକା ଏଥିକାଲ୍ ଟେଣ୍ଡେନ୍ସି ରହିବ ଆପଣଙ୍କର। ପ୍ରତ୍ୟେକ ସମୟରେ ଅନ୍ୟକୁ ଗାଇଡ୍ କରିବା, ବିଶେଷ କରି ପରିବାରରେ ପ୍ରତ୍ୟେକ ଲୋକଙ୍କୁ ଗାଇଡ୍ କରିବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିକ୍ଷା ଦେବା ଆପଣଙ୍କ ଭିତରେ ରହିବ। ସମାଜରେ ପ୍ରତିଷ୍ଠିତ ମଧ୍ୟ ଆପଣ ହୋଇପାରିବେ। ଯଦି ସୂର୍ଯ୍ୟ ଆପଣଙ୍କ ଜାତକରେ ଫୋର୍ଥ ହାଉସ୍ରେ ପୋଜିସନ୍ ଅଛି, ଆପଣ ଏଥିକାଲ୍ ଅଧିକ ରହିବେ, ଯାହା ବି କରିବେ ନ୍ୟାୟର ପକ୍ଷ ଅଧିକ ନେବେ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି ଆପଣଙ୍କ ଜାତକରେ, ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି, ତାଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି, ବିଶେଷ କରି ଫୋର୍ଥ ହାଉସ୍ରେ କେମିତି ପ୍ଲାନେଟ୍ ରହୁଛନ୍ତି, ଦେଖନ୍ତୁ, ଡିସିସନ୍ ନିଅନ୍ତୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ଉପରେ। ଯଦି ଆପଣଙ୍କ ଜାତକରେ ରହୁଛି, କେମିତି କଟିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।